ସତ୍ୟାଗ୍ରହକୁ ଆମେ ମୁଖ୍ୟତଃ ଅନ୍ୟାୟର ପ୍ରତିରୋଧ ଓ ଅନ୍ୟ ସାମାଜିକ ଲକ୍ଷ୍ୟ ହାସଲର ସାଧନ ରୂପେ ଚିହ୍ନିଛୁ ଓ ଆଇନ ମାନ୍ୟ, ଅନଶନ, ପିକେଟିଂ ଆଦିକୁ ତାର ପରିପ୍ରକାଶ ବୋଲି ଦେଖି ଶିଖିଛୁ। ମାତ୍ର ସତ୍ୟାଗ୍ରହ ଯେ ଏକ ଜୀବନ ଦୃଷ୍ଟି, କେବଳ ବିଶେଷ ବିଶେଷ ପ୍ରସଙ୍ଗରେ ନୁହେଁ, ସମଗ୍ର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସତ୍ୟାଗ୍ରହୀ ତାର ବିଶିଷ୍ଟ ଦୃଷ୍ଟିକୋଣ ଓ କାମ କରିବାର ଢଙ୍ଗ ନେଇ ଚଳିବ, ଏକଥା ଅନେକ ସମୟରେ ଆମର ଧ୍ୟାନରେ ନଥାଏ। ଭାରତର ସ୍ୱାଧୀନତା ପାଇଁ ସତ୍ୟାଗ୍ରହର ପନ୍ଥା ଭିତରେ ଗାନ୍ଧିଜୀଙ୍କର 18 ପ୍ରକାରର ରଚନାତ୍ମକ କାର୍ଯ୍ୟକ୍ରମ ମଧ୍ୟ ସନ୍ନିବେଶିତ ଥିଲା। ଗାନ୍ଧିଜୀ ବାରମ୍ବାର ଚେତେଇ ଦେଉଥିଲେ ଯେ ସତ୍ୟାଗ୍ରହୀକୁ ନିଜ ଆଚରଣରୁ ଅସ୍ପୃଶ୍ୟତା ଲୋପ କରିବାକୁ ହେବ। ସେ କୌଣସି ପ୍ରକାରର ସାମ୍ପ୍ରଦାୟିକ ଭେଦଭାବ ରଖିବ ନାହିଁ, ସ୍ୱେଚ୍ଛାକୃତ ଭାବରେ ଦାରିଦ୍ର୍ୟ ବରଣ କରିବ, ଶରୀର ଶ୍ରମ ଦ୍ୱାରା ଜୀବିକାର୍ଜନ କରିବା ସତ୍ୟାଗ୍ରହ ସମ୍ମତ ପନ୍ଥା ଇତ୍ୟାଦି। ଏଗୁଡ଼ିକୁ ଯେ ସେ କେବଳ ଦେଶର ସ୍ୱାଧୀନତା ପାଇଁ, ଏକତା ସ୍ଥାପନ ପାଇଁ ବା ସମାଜ ସଂସ୍କାର ପାଇଁ ଆବଶ୍ୟକ ମଣୁଥିଲେ ତାହା ନୁହେଁ, ସତ୍ୟାଗ୍ରହୀର ଜୀବନକୁ ନିର୍ମଳ ବା ସତ୍ୟାଗ୍ରହ ନୀତିସମ୍ମତ କରିବା ପାଇଁ ମଧ୍ୟ ସେ ଏସବୁ କାର୍ଯ୍ୟକ୍ରମକୁ ସତ୍ୟାଗ୍ରହୀ ତାର ବ୍ୟକ୍ତିଗତ ଆଚରଣରେ ପାଳିବା ଆବଶ୍ୟକ ବୋଲି ଅନୁଭବ କରୁଥିଲେ। ଯେ ପୂର୍ଣ୍ଣ ବା ସକ୍ଷମ ସତ୍ୟାଗ୍ରହୀ ହେବାକୁ ଚାହିଁବ, ସେ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ, ଶରୀର ଶ୍ରମ, ଅସ୍ୱାଦ, ଅଭୟ, ସର୍ବଧର୍ମ ସମାନତ୍ୱ, ସ୍ୱଦେଶୀ ଓ ଅସ୍ପୃଶ୍ୟତା ବର୍ଜନ ଏହି 11 ବ୍ରତ ପାଳନ କରିବା ଆବଶ୍ୟକ ବୋଲି ଅନୁଭବ କରି ସତ୍ୟାଗ୍ରହ ଆଶ୍ରମରେ ଓ ଅନ୍ୟତ୍ର ଏସବୁ ବ୍ରତର ସେ ପ୍ରଚଳନ କରାଇଥିଲେ। ସତ୍ୟାଗ୍ରହ ବାବଦରେ ନିଷେଧବାଣୀ ମଧ୍ୟ ସେ ଶୁଣାଇଥିଲେ। ବ୍ୟକ୍ତିଗତ ଲାଭ ପାଇଁ କିମ୍ବା କୌଣସି ଅନ୍ୟାୟ ଉଦ୍ଦେଶ୍ୟର ପୂର୍ତ୍ତି ପାଇଁ ସତ୍ୟାଗ୍ରହ କରାଯାଇ ପାରିବ ନାହିଁ। ସତ୍ୟାଗ୍ରହୀ ତାଙ୍କର ବିରୋଧୀ ସହିତ ମଧ୍ୟ ସଦ୍ଭାବର ସମ୍ପର୍କ ରଖିବାକୁ ଚେଷ୍ଟିତ ହେବେ। ତେଣୁ ଘରେ, କର୍ମକ୍ଷେତ୍ରରେ, ସମାଜରେ, ରାଷ୍ଟ୍ରରେ ତାର ସବୁ ଲୋକଙ୍କ ସହିତ ସମସ୍ତ ସମ୍ପର୍କ ଏହି ଆଲୋକରେ ଉଦ୍ଭାସିତ ହେବା ଆବଶ୍ୟକ। ଘରେ ସେ କେବେ ସ୍ତ୍ରୀଙ୍କୁ ନିଜଠାରୁ ନିକୃଷ୍ଟ ବା ଅଧସ୍ତନ ବୋଲି ଭାବିବେ ନାହିଁ ବା ତାହାଙ୍କ ଉପରେ ପରମ୍ପରାଗତ ସ୍ୱାମୀ ସୁଲଭ ଆଧିପତ୍ୟ ବିସ୍ତାର କରିପାରିବେ ନାହିଁ। ପିଲାଛୁଆଙ୍କୁ ମାରଧର ବା ଧମକ ଦ୍ୱାରା ଜବତ କରିବା ବାଟ ତାଙ୍କୁ ବର୍ବର ସୁଲଭ ମନେ ହେବ। କେବଳ ନୀତି ଦୃଷ୍ଟିରୁ ସେ ଏପରି କରିବେ ତାହା ନୁହେଁ, ଏହା ମଣିଷ ମଣିଷ ଭିତରେ ରହିଥିବା ସମ୍ବନ୍ଧକୁ ନିୟନ୍ତ୍ରଣ କରିବାର ଏକ ବିଜ୍ଞାନ ହୋଇଥିବା ଦୃଷ୍ଟିରୁ ଏପରି କରିବେ। ଗାନ୍ଧିଜୀ ସତ୍ୟାଗ୍ରହ ବାବଦରେ ନୀତି ନିର୍ଦ୍ଧାରଣ କରିବା ସହ ନିଜ ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ତାହାକୁ ପାଳନ ମଧ୍ୟ କରିଥିଲେ। ଆଜି ସମଗ୍ର ବିଶ୍ୱ ତାଙ୍କୁ ଏଇଥିପାଇଁ ହିଁ ଆପଣେଇ ନେଇଛି। ଦକ୍ଷିଣ ଆଫ୍ରିକାର ଉତ୍ତର ଉପକୂଳର ଭାରତୀୟ ଶ୍ରମିକମାନେ ଧର୍ମଘଟ କରିବା ବେଳେ ସେଠାରେ ଆଖୁ ଚାଷୀମାନଙ୍କର ବହୁତ ଗୁଡ଼ାଏ କଟା ହୋଇଥିବା ଆଖୁ ପଡ଼ି ରହିଥିଲା। ଏସବୁ ଶୀଘ୍ର ପେଡ଼ା ନହେଲେ ନଷ୍ଟ ହୋଇଯାଇଥାନ୍ତା ଓ ଚାଷୀ କ୍ଷତି ସହନ୍ତେ। ତେଣୁ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ 1200 ସତ୍ୟାଗ୍ରହୀ ଶ୍ରମିକ କାମକୁ ଫେରିଯାଇ ଏତକ କାମ ଶେଷ କରିବା ପରେ ସତ୍ୟାଗ୍ରହରେ ଯୋଗ ଦେଲେ। ସେହିପରି ଡରବାନ ମ୍ୟୁନିସିପାଲିଟିରେ ଭାରତୀୟ ଲୋକମାନେ ସତ୍ୟାଗ୍ରହ କରୁଥିବା ବେଳେ ଡାକ୍ତରଖାନାର କର୍ମଚାରୀ ଓ ସହରର ସଫେଇ କର୍ମଚାରୀମାନଙ୍କୁ ଗାନ୍ଧିଜୀ କାମକୁ ଫେରାଇ ଦେଇଥିଲେ। ତାଙ୍କର ମତ ଥିଲା, ସଫେଇ ବନ୍ଦ ହେଲେ ସହରରେ ରୋଗ ବଢ଼ିବ, ପୁଣି ଡାକ୍ତରଖାନାରେ ରୋଗୀଙ୍କର ଶୁଶ୍ରୂଷା ହୋଇପାରିବ ନାହିଁ। ଏହା ସତ୍ୟାଗ୍ରହୀର ଅଭିପ୍ରେତ ନୁହେଁ। ଗାନ୍ଧିଜୀଙ୍କର ସତ୍ୟାଗ୍ରହ ଆରମ୍ଭ କରିବାର ଏକ ବିଶେଷ ପଦ୍ଧତି ଥିଲା। ବିରୋଧୀ ପକ୍ଷ ସହିତ ପ୍ରଥମେ ଆପୋଷ କଥାବାର୍ତ୍ତା ଓ ସମାଧାନର ସମସ୍ତ ଉଦ୍ୟମ ବିଫଳ ହେବା ପରେ ଯାଇ ସେ କୌଣସି ପ୍ରତ୍ୟକ୍ଷ ପଦକ୍ଷେପ ଗ୍ରହଣ କରୁଥିଲେ। ଏହା ସତ୍ୟାଗ୍ରହର ଏକ ମୌଳିକ ଓ ସ୍ୱତଃସିଦ୍ଧ ନୀତି। 1942 ମସିହା ଅଗଷ୍ଟ ମାସ 8 ତାରିଖରେ ଅଖିଳ ଭାରତ କଂଗ୍ରେସ କମିଟିର ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଉପରେ ଭାଷଣ ଦେବାବେଳେ ମଧ୍ୟ ସେ କୌଣସି ପ୍ରତ୍ୟକ୍ଷ ଆନ୍ଦୋଳନ ପୂର୍ବରୁ ଥରେ ବଡଲାଟଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଚାହାନ୍ତି ବୋଲି ଦର୍ଶାଇଥିଲେ। ଅବଶ୍ୟ ସରକାର ତାଙ୍କୁ ଏ ସୁଯୋଗ ନ ଦେଇ ଗିରଫ କରିନେଲେ। ହିଂସ୍ର ଆନ୍ଦୋଳନରେ ଗୋପନୀୟତାର ଖୁବ୍ ଗୁରୁତ୍ୱ ଥାଏ। ନିଜର ଗତିବିଧି ଓ କର୍ମ ଯୋଜନାକୁ ଗୁପ୍ତ ରଖି ପ୍ରତିପକ୍ଷକୁ ବଣା କରିଦେବା ଉପରେ ଏହାର ସଫଳତା ନିର୍ଭର କରେ। ଏହାଛଡ଼ା ଗୋପନୀୟ ଆନ୍ଦୋଳନରୁ ଏକ ପ୍ରକାରର ଉତ୍ତେଜନା ଓ ଆନନ୍ଦ ମିଳେ। ହେଲେ ସତ୍ୟାଗ୍ରହୀମାନଙ୍କୁ ଏପରି ନ କରିବା ପାଇଁ ଗାନ୍ଧିଜୀଙ୍କର ନିର୍ଦ୍ଦେଶ ଥିଲା। କୌଣସିଠାରେ ବି ନିଜର ଭବିଷ୍ୟତ ଯୋଜନାକୁ ଲୁଚାଇ ନ ରଖି ପ୍ରତିପକ୍ଷକୁ ବହୁ ପୂର୍ବରୁ ସୂଚନା ଦେବା ପାଇଁ ସେ ମତ ଦେଉଥିଲେ। ବାସ୍ତବରେ ସତ୍ୟାଗ୍ରହ କେବଳ ଏକ ଜୀବନ ପଦ୍ଧତି ନୁହେଁ, ଏହା ଏକ ବିଜ୍ଞାନ। ଏହାକୁ ଅନୁସରଣ କରିବା ଜରୁରୀ।